କିଛି ଲୋକ ଏତେ କମଜୋର ହୋଇଥାନ୍ତି ଯେତେବେଳେ ତାଙ୍କୁ ରାଗ ଆସିବା କଥା ସିଏ କାନ୍ଦି ପକାନ୍ତି। ବୟସରେ ଛୋଟ ହୋଇଥାଉ କି ବଡ଼, ବାସ୍ତବରେ ସିଏ ହିଁ ବଡ଼ ହୋଇଥାଏ, ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସମାନ ସ୍ନେହ, ପ୍ରେମ ଆଉ ସମ୍ମାନ ଥାଏ। ଇଜ୍ଜତ କେବେ କୌଣସି ମଣିଷର ହୋଇନଥାଏ। ପ୍ରକୃତରେ ଇଜ୍ଜତ କେବଳ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ, ତେବେ ଇଜ୍ଜତ ବି ଶେଷ। ସ୍ୱପ୍ନ ଦେଖିବା ଭୁଲ ନୁହେଁ, କିନ୍ତୁ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିବା ନିଶ୍ଚିନ୍ତ ଭୁଲ ହିଁ ହୋଇଥାଏ। ବେଳେବେଳେ କେହି ନିଜ ଲୋକ ହିଁ ଜଣେଇ ଦିଅନ୍ତି କେହି ନିଜର ନୁହେଁ ବୋଲି। ଯଦି ଆପଣ ପ୍ରଥମ ଥର ଚେଷ୍ଟା କରି ବିଫଳ ହୋଇଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଗୋଟିଏ ବଡ଼ କଥା। ଆପଣ ସେହି ମହାନ ବ୍ୟକ୍ତିତ୍ୱ ମାନଙ୍କ ସହ ସମାନ, କାରଣ ଇତିହାସ ରଚିଥିବା ପ୍ରତ୍ୟେକଟି ମହାନ ଆଦର୍ଶମାନେ ପ୍ରଥମ ଥର ବିଫଳ ହୋଇଥିଲେ। ଏବେ ଯଦି ଆପଣ ତାଙ୍କ ଭଳି ହେବାକୁ ଚାହାନ୍ତି, ତେବେ ଚେଷ୍ଟା କରିବାକୁ ନ ଛାଡ଼ି ବାରମ୍ବାର ଜିତିବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଥରେ ଯଦି ହାରିଯାଅ, ତେବେ ପୁନର୍ବାର ଜିତିବାକୁ ଚେଷ୍ଟା କରନ୍ତୁ। ବାରମ୍ବାର ହାରିବା ଦ୍ୱାରା ମଧ୍ୟ ଆପଣ ଅନେକ ଅଭିଜ୍ଞତା ହାସଲ କରିପାରିବେ, ଯାହା ଭବିଷ୍ୟତରେ ଆଉ କେବେ ହାରିବାକୁ ଦେବ ନାହିଁ। ଗଛରୁ ପଡୁଥିବା ପତ୍ରକୁ ଦେଖି ଏତିକି ତ ନିଶ୍ଚୟ ବୁଝି ହୋଇଯାଇଥାଏ, ବୋଝ ପରି ଲାଗିଲେ ନିଜ ଲୋକ ବି ତଳକୁ ପକାଇ ଦିଅନ୍ତି। ଗୋଟିଏ ଇଚ୍ଛା ଥିଲା ତୁମ ସହ ଜୀବନ ବିତେଇବାର, ନହେଲେ ଭଲ ପାଇବା ନା କାହା ସହ ବି ହୋଇପାରିଥାନ୍ତା। କେବଳ ହାତ ଧରିଦେଲେ ଭଲ ପାଇବା ହୋଇଯାଏନି, ଏମିତି ସାରା ଜୀବନ ପାଖାପାଖି ରହିବାର କଥା ଦେବାକୁ ପଡ଼େ। ଯଦି ରାତିରେ କାହା କଥା ବାରମ୍ବାର ମନେ ପଡ଼େ, ତେବେ ବୁଝିଯାଅ କି ତୁମ ଜାଣତରେ ବା ଅଜାଣତରେ ସିଏ ତୁମ ଦୁର୍ବଳତା ହୋଇସାରିଲାଣି। ଆଉ ଇଏ ଏକ ଏପରି ଦୁର୍ବଳତା, ନା ରାତିରେ ଶୋଇବାକୁ ଦେବ, ନା ଦିନରେ ଆଉ କିଛି କରିବାକୁ ଦେବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।